ଆସନ୍ତା 16 ତାରିଖରେ 78 ପୁରି 79 ବର୍ଷ ବୟସରେ ପାଦ ଦେବେ ନବୀନ ପଟ୍ଟନାୟକ। ସେବା ଓ ତ୍ୟାଗର ପ୍ରତୀକ ନବୀନଙ୍କର ଜନ୍ମଦିନକୁ ସେବା ଦିବସ ଭାବରେ ପାଳିବ ବିଜୁ ଜନତା ଦଳ। ଏହି ଦିନ ସାରା ରାଜ୍ୟରେ ବିଜେଡି ମେଗା ରକ୍ତଦାନ ଶିବିର ଆୟୋଜନ କରିବ ବୋଲି କାର୍ଯ୍ୟକ୍ରମ ରହିଛି। ଏଥିସହିତ ନବୀନ ସରକାର ସମୟରେ ସଫଳତାକୁ ନେଇ ବିଭିନ୍ନ ସ୍ଥାନରେ ଆଲୋଚନା ଚକ୍ର ବି କରିବ ବିଜେଡି। ଜୀବନ ବିନ୍ଦୁ ନାଁରେ ରକ୍ତଦାନ ଶିବିର ଆୟୋଜନ କରି ଆସୁଛି ବିଜେଡି ଏବଂ ଜାକଜମକଠାରୁ ଦୂରେଇ ରହନ୍ତି ନବୀନ, ନିରାଡମ୍ବର ଭାବରେ ପାଳନ୍ତି ଜନ୍ମଦିନ। ବିଜେଡି ପକ୍ଷରୁ ନବୀନଙ୍କର ଜନ୍ମଦିନର ସେବା ସାଧନା ହେବ। ଏହି ଦିନ ଶଙ୍ଖ ଭବନରୁ ଆରମ୍ଭ କରି ସାରା ରାଜ୍ୟରେ ମେଗା ରକ୍ତଦାନ ଶିବିର ଆୟୋଜନ କରିବ ବିଜେଡି। ସେହିପରି ରୋଗୀ ଓ ଅସହାୟଙ୍କୁ ଫଳ ବଣ୍ଟନ ମଧ୍ୟ କରାଯିବ। ନିଜ ଶାସନର 24 ବର୍ଷରେ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ଜନ୍ମଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନ ସରକାର ସମୟର ସଫଳତାକୁ ନେଇ ଆଲୋଚନା କରାଯିବ। ବିଜୁ ବାବୁଙ୍କର ଆଦର୍ଶ ଓ ନବୀନ ବାବୁଙ୍କର ବିକାଶ ନୀତିକୁ ନେଇ ଗଠନ ହୋଇଛି ବିଜୁ ଜନତା ଦଳ। ରାଜ୍ୟ ଓ ରାଜ୍ୟବାସୀ ଆଗ, ଏହି ମୂଳମନ୍ତ୍ର ଧରି ନବୀନ ସାରା ଓଡ଼ିଶାକୁ ନିଜ ପରିବାର କରିପାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରେ ନଥିଲେ ମଧ୍ୟ ନବୀନକୁ ଝୁରୁଛନ୍ତି ରାଜ୍ୟବାସୀ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।